ମାନ୍ୟବର ରାଜ୍ୟପାଳ ଯିଏ ନିଜେ ଅଭିଯୁକ୍ତଙ୍କର ପିତା ସିଏ କୋଉଦିନ ତାଙ୍କର ଅଧିକାର ଆସିଲା ତଦନ୍ତ କରିବା ପାଇଁ କି ନିର୍ଦ୍ଦେଶ ଦବା ପାଇଁ କି ଏବେ ମୁଁ ଓଡ଼ିଶାର ଆଇନ ମନ୍ତ୍ରୀଙ୍କର ବୟାନ ଶୁଣୁଥିଲି ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣାରେ କିନ୍ତୁ ଅତି ଦୁଃଖର କଥା ଯଦିଓ ସେ କହୁଛନ୍ତି ଯେ ଆଇନ ତା ବାଟରେ ଯିବ ସେ ଏଇଟା ବି କହୁଛନ୍ତି ଯେ ମାନ୍ୟବର ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ କରିକି ରିପୋର୍ଟ ଦବା ପାଇଁ ଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା ମାନ୍ୟବର ରାଜ୍ୟପାଳ ଯିଏ ନିଜେ ଅଭିଯୁକ୍ତଙ୍କର ପିତା ସିଏ କୋଉଦିନ ତାଙ୍କର ଅଧିକାର ଆସିଲା ତଦନ୍ତ କରିବା ପାଇଁ କି ନିର୍ଦ୍ଦେଶ ଦବା ପାଇଁ କି ଦ୍ୱିତୀୟ କଥା ଜିଲ୍ଲାପାଳ କୋଉଦିନ ତଦନ୍ତକାରୀ ଅଧିକାରୀ ହେଲେଣି ଇଏ ପୋଲିସର କଥା ପୋଲିସ ପାଖରେ ମାମଲା ରହିଛି ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ଏ ସରକାର ପ୍ରକୃତରେ ନେବାକୁ ଚାହୁଁଛନ୍ତି ତାହେଲେ ତୁରନ୍ତ ଏଫଆଇଆର ଦର୍ଜ କରିକି ଅଭିଯୁକ୍ତକୁ ଗିରଫ କରନ୍ତୁ ନଚେତ ଓଡ଼ିଶାବାସୀଙ୍କୁ ଭଣ୍ଡେଇବାରୁ ନିବୃତ ରୁହନ୍ତୁ ଆଇନ ମନ୍ତ୍ରୀ ଯଦି ଟିକେ ବି ଆଇନର ଜ୍ଞାନ ତାଙ୍କର ଥାଆନ୍ତା ସେ ଏଭଳି ବିଭ୍ରାନ୍ତିକର ଏବଂ ହାସ୍ୟାସ୍ପଦ ବକ୍ତବ୍ୟ ଦିଅନ୍ତେ ନାହିଁ ଓଡ଼ିଶାରେ ଜିଲ୍ଲାପାଳଙ୍କର ଏଭଳି କ୍ରିମିନାଲ କେସ୍ରେ ତଦନ୍ତ କରିବାର କୌଣସି ଅଧିକାର ନାହିଁ କି ରାଜ୍ୟପାଳ ମଧ୍ୟ ଏଭଳି ନିର୍ଦ୍ଦେଶ ଦେବାର କୌଣସି ନଜିର ନାହିଁ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଭ୍ରମିତ କରିବା ପାଇଁ କି ବିଜେପି ସରକାର ଏବଂ ତାଙ୍କର ଏଇ ଆଇନ ମନ୍ତ୍ରୀ ଏଭଳି ଉଦ୍ଭଟ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ।